ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଗୋଟେ ନୂଆ ସ୍ଥାନ ବୁଲିବାକୁ ଯିବା। ସେଠାରେ ଠାକୁରଙ୍କୁ ବି ଦେଖିବା ଏବଂ ପାହାଡ଼ ବି ଚଢ଼ିବା ଆଉ ପାହାଡ଼ର ଦୂରରେ ଥିବା ଯେଉଁ ପ୍ରାକୃତିକ ଦୃଶ୍ୟକୁ ବି ମନ ଭରି ଉପଭୋଗ କରିବା। ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ଼୍ କଲର୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ସ୍ଥାନଟିର ନାମ ଖରାଖିଆ ବୈଦ୍ୟନାଥ। ଏହି ଜାଗାଟି ପୁରୀ ଯିବା ବାଟରେ ପଡ଼ିବ। ଜଟଣୀ ଠାରୁ ପୁରୀ ଯିବା ବାଟରେ ପଡ଼ିବ। ତ ଏଇ ଜାଗାକୁ ଯାଇପାରିବେ। ଏ ଜାଗାରେ ବହୁତ ସାରା ପାହାଚ ଅଛି। ଏଠାରେ ଆପ୍ରୋକ୍ସିମେଟ୍ 1056 ପାହାଚ ଅଛି। ବହୁତ ଜାଗାରେ ଏମିତି ଲମ୍ବା ଟାଇପ୍ର ପାହାଚ ରହିଛି, କେଉଁ ଜାଗାରେ ଗୋଟାକ ଉପରେ ଗୋଟେ ପାହାଚ ରହିଛି, କେଉଁ ଜାଗାରେ ଖସାଣି ଟାଇପ୍ର ପାହାଚ ରହିଛି, କେଉଁ ଜାଗାରେ ଉଠାଣି ଟାଇପ୍ର। କିନ୍ତୁ ଏସବୁ ପାହାଡ଼କୁ କଟାଯାଇ ବନାଯାଇଛି। ତ ଏଠି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆମେ ଏବେ ମନ୍ଦିର ପହଞ୍ଚି ସାରିଛୁ। ଏଇଟା ଶିବଙ୍କର ମନ୍ଦିର, ଶିବ ଠାକୁରଙ୍କର ମନ୍ଦିର। ସବୁ ମନ୍ଦିର ଭଳି ମଧ୍ୟ ଏଇଟାରେ ମା ଠାକୁର ଠାକୁରାଣୀ, ଗଣେଶ ମହାପ୍ରଭୁ, କାର୍ତ୍ତିକେଶ୍ୱର ମହାପ୍ରଭୁ ରହିଛନ୍ତି। ତାଙ୍କ ସହିତ ଅନ୍ୟ ଠାକୁର ଠାକୁରାଣୀ ମଧ୍ୟ ଅଛନ୍ତି। ତ ଯଦି ଆପଣ ଏଠି ପିକନିକ୍ କିମ୍ବା ଭୋଜି କରିବାକୁ ଯାଆନ୍ତି, ତ ଏ ଜାଗା ବହୁତ ହି ଭଲ ଲାଗିବ ଆପଣଙ୍କୁ। ଆଉ ଏ ଜାଗାରେ ପବନର କେବେ ଅଭାବ ନାହିଁ, ଯେଉଁଟାକି ଆପଣଙ୍କୁ ଫିଲ୍ ହେବ କି ନାହିଁ, ପବନ କିଛି କମ୍ ଅଛି ବୋଲି। ପବନର ଅଭାବ ନାହିଁ, ଯେଉଁଟାକି ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। କିନ୍ତୁ ଏ ଜାଗାରେ ଆଇଁଷ କରିପାରିବେନି, କିନ୍ତୁ ଆପଣ ଯଦି ଭେଜ୍ ଆଇଟମ୍ କରିପାରିବେ, ତାହେଲେ ଠିକ୍ ଅଛି। ଆଉ ଏଠି ଭାଇନାମାନେ ମଧ୍ୟ ରହୁଛନ୍ତି। ଯଦି ଆପଣ କଥାବାର୍ତ୍ତା କରିକି ତାଙ୍କ ସହିତ କେତେ ଜଣ ଆସିବେ, କ'ଣ କରିବେ, ସେ ହିସାବରେ ଆପଣ ଭୋଜି କରିବେ, ତାହେଲେ ବହୁତ ହି ଭଲ ରହିବ ଆପଣଙ୍କ ପାଇଁ। ବୁଲାବୁଲି, ପିକନିକ୍ ସ୍ପଟ୍ ପାଇଁ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ଆପଣ ଦେଖିପାରୁଥିବେ କି ବହୁତ ହି ଖୋଲା ପ୍ଲେସ୍, ଯେଉଁଥିରେ କି ଆପଣ ଇଜିଲି ବୁଲାବୁଲି ଆଉ ମୌଜ ମସ୍ତି କରିପାରିବେ। ଏଠି କିଛି ନେବା ଦରକାର ନାହିଁ, ଯେଉଁଟାକି ଆପଣ ଭାବୁଛନ୍ତି କି ରୋଷେଇ କରିବାର ବାସନ କୁସନ, ଇଏ ସେ, ସେଗୁଡ଼ା କିଛି ନେବା ଦରକାର ନାହିଁ। ଏସବୁ କିଛି ଆଭେଲେବୁଲ୍ ଭାଇନାମାନଙ୍କ ପାଖରେ ରହିଥାଏ। କିନ୍ତୁ ପ୍ରାକୃତିକ ଦୃଶ୍ୟକୁ ଯେଉଁମାନେ ଭଲ ପାଉଥିବେ, ପ୍ରାକୃତିକ ପ୍ରେମୀମାନେ, ସେମାନଙ୍କୁ ଏ ଜାଗା ବହୁତ ହି ପସନ୍ଦ ଲାଗିବ। ତ ଆପଣ ଏଇ ଜାଗାକୁ ଆସିଲେ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ ଏଠି ଭାଇନାମାନେ ଅଛନ୍ତି। ଆପଣ ତାଙ୍କୁ କହି ପଇସା ଦେଇ ମିଲ୍ସ ଖାଇପାରିବେ। ଏବେ ଦର୍ଶନ କରିପାରୁଛନ୍ତି ଠାକୁରଙ୍କର, ଯେତେ ବି ଠାକୁର ଏଠି ଅଛନ୍ତି। ଏଠି ବହୁତ ହି ବଢ଼ିଆ ପବନ ହେଉଛି, ଆପଣ ସାଉଣ୍ଡରେ ବି ଶୁଣିପାରୁଥିବେ। ତ ଆପଣ ମାନେ ମନ ଭରି ପବନ ପାଇପାରିବେ। ଯଦି ଆପଣଙ୍କୁ ଫିଲ୍ ହେଉଥିବ କି ନାଇଁ, ଖରାଦିନ ପାଇଁ ତ ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଯଦି ଆପଣ ଶୀତ ଦିନେ ବି ବା କରୁଛନ୍ତି, ପିକନିକ୍ ହେରିକା କରୁଛନ୍ତି, ତଥାପି ବହୁତ ହି ବଢ଼ିଆ ସ୍ପେସ୍, ବଢ଼ିଆ ପ୍ଲେସ୍। ତ ଏ ଜାଗାକୁ ଯାଆନ୍ତୁ ଏବଂ ବୁଲିକି ଦର୍ଶନ କରନ୍ତୁ ଠାକୁରଙ୍କର। ସ୍ଥାନକୁ ବହୁତ ହିଁ ଆମେ ଏନ୍ଜୟ କଲୁ। ଆଉ ଆପଣ ମଧ୍ୟ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣ ଏ ଜାଗାକୁ ଯାଇକି ଖୁସି ନ ପାଇଲେ, ତାହେଲେ ମୋତେ କହିବେ। ଆଉ ଆପଣ ମନେ ରଖିକି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁ ସବସ୍କ୍ରାଇବ୍ କରିବା ପାଇଁ କ'ଣ ମନ ହେଉନି ୟା ପଇସା ଲାଗୁଛି? ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ପଇସା ଲାଗୁନି, ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ, ରେଡ଼୍ କଲର୍ ବଟନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଆମେ ଏବେ ଦର୍ଶନ କରି ବାହାରିଲୁ। ତ ଆସିଲା ବେଳେ ଯାହା ଟିକେ ହେଲେ ଫିଲ୍ ହେଉଥିଲା, କିନ୍ତୁ ଯିବା ଟାଇମ୍ରେ ବେଶୀ କିଛି ଫିଲ୍ ହେଲା ନାହିଁ। ଆଉ ଏ ଜାଗାରେ ସାଙ୍ଗସାଥିମାନଙ୍କୁ ଧରି ଆପଣ ଆସନ୍ତୁ, ବୁଲନ୍ତୁ ଏବଂ ଯାଆନ୍ତୁ। ଏଇ ଜାଗାରେ କିଛିଟା ଦେଖିଥିବେ, ଆସିଲା ବେଳେ ମଧ୍ୟ ଆମେ ଦେଖିଲୁ, ଏମିତି ପଥର ଉପରେ ପଥର ରଖାଯାଇ କିଛି କରାଯାଉଛି। ତ ତାକୁ କୁହାଯାଏ ଘର କରିବା। ତ ପଥରର ଘର, ସାଙ୍ଗସାଥି ଯେଉଁମାନେ ଅଲଗା ନ ହେବା ପାଇଁ ଚାହାନ୍ତି, ସେମାନେ ଏଇଠାରେ ପଥର ଗୋଟେ ଗୋଟେ ପଥର କରି, ଗୋଟେ ଗୋଟେ ଗୋଡ଼ି ବା ଛୋଟ ଛୋଟ ପଥରକୁ ଏକାଠି କରି ଗୋଟେ ଘର ବନାନ୍ତି। ତା ଦ୍ୱାରା ସେମାନେ କେବେ ବି ଅଲଗା ହୁଅନ୍ତି ନାହିଁ ଟାଇପ୍ର କରିଥାନ୍ତି। ତ ଆମେ ଏବେ ପହଞ୍ଚି ସାରିଲୁଣି, ଯାଉଛୁ, ନେକ୍ସଟ ଭିଡ଼ିଓରେ ଆସିବୁ। ଆପଣ ଏଇ ଜାଗାକୁ ଯାଆନ୍ତୁ, ବହୁତ ମଜାମସ୍ତି କରନ୍ତୁ ଏବଂ ମୋତେ ଧନ୍ୟବାଦ ଜଣାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋର କୌଣସି ବି ଭିଡ଼ିଓରୁ ଯଦି ଆପଣଙ୍କୁ କୌଣସି ବି ହେଲ୍ପ ମିଳିଥିବ, ଆଜି ଯାଏଁ ଯେତେ ବି ମୁଁ ଭିଡ଼ିଓ ପଠେଇଛି, ତା ଦେହରୁ ଆପଣଙ୍କୁ ଯଦି କିଛି ବି ହେଲ୍ପ ମିଳିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ମୋତେ ଧନ୍ୟବାଦ ଜଣାଇ ପାରିବେ। Thank you, bye bye.